ଓଡ଼ିଶାର ଜଣାଶୁଣା ସାମାଜିକ କର୍ମୀ ତଥା ଜନଶକ୍ତି ଅଭିଯାନ ଓଡ଼ିଶାର ଆବାହକ ପ୍ରଫୁଲ୍ଲ ସାମନ୍ତରାୟ ଏକ ସାମ୍ବାଦିକ ସମ୍ମିଳନୀ କରି ସୁନାବେଡ଼ା ଅଭୟାରଣ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଆଜି ଖଡ଼ିଆଲସ୍ଥିତ କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକମାନଙ୍କ ସହ ଆଲୋଚନା କରି ଗତକାଲି ସେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଞ୍ଚଳ ଯାଇ ସଂଗ୍ରହ କରିଥିବା ବିଭିନ୍ନ ତଥ୍ୟ ଉପରେ ମତ ରଖିଥିଲେ। ଏହି ଅଭୟାରଣ୍ୟରେ ରହୁଥିବା ପହରିଆ ଆଦିମ ଜନଜାତିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଆଦିବାସୀ ମାନ୍ୟତା ଦିଆଯାଇ ନଥିବାରୁ କ୍ଷୋଭ ପ୍ରକାଶ କରି ପାରମ୍ପରିକ ଜଙ୍ଗଲ ଅଧିକାର ଆଇନଭୁକ୍ତ କରିବାକୁ ଦାବି କରିଛନ୍ତି। ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଚିଠି ଲେଖିଦେଇ ଚୁପ୍ ରହିଯାଇଥିବା ତଥା ବିରୋଧୀ ଦଳମାନେ ଏହି ପ୍ରସଙ୍ଗକୁ ଗୁରୁତ୍ୱ ଦେଉନଥିବା ସେ ଅଭିଯୋଗ କରିଥିଲେ। ସେଭଳି ଆଧାର କାର୍ଡ ଲିଙ୍କ ନଥିଲେ ମଧ୍ୟ ରାସନରୁ କାହାକୁ ବଞ୍ଚିତ ନ କରିବା ପାଇଁ ହାଇକୋର୍ଟର ରାୟ ଥିଲେ ବି ସୁନାବେଡ଼ା ଅଞ୍ଚଳରେ ଏହାର ଉଲ୍ଲଂଘନ କରାଯାଉଥିବା ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳିକି ଅନେକ ଗ୍ରାମର ଲୋକ 5 କିଲୋଗ୍ରାମ ଚାଉଳ ପାଇଁ 30 କିଲୋମିଟର ପାହାଡ଼ିଆ ରାସ୍ତା ଯାଉଥିବା ଦୁଃଖର ବିଷୟ ବୋଲି ଉଲ୍ଲେଖ କରି ଏନେଇ ସରକାର ବିଚାର କରିବାକୁ ଦାବି କରିଛନ୍ତି। ଅଭୟାରଣ୍ୟରେ ଶିକ୍ଷାର ବିକାଶ ପାଇଁ ସେ ସରକାରଙ୍କୁ ଚିଠି ଲେଖିବେ ବୋଲି ମତବ୍ୟକ୍ତ କରିଛନ୍ତି। ଗତକାଲି ଯାଇଥିଲି ସୁନାବେଡ଼ା ଫରେଷ୍ଟ ଜଙ୍ଗଲ ଅଞ୍ଚଳର କିଛି ଗାଁକୁ, ସେଠି ଯେଉଁ ପ୍ରକାର ଅବସ୍ଥା ଦେଖିଲି, ସେ ଗୋଟିଏ ଦୃଷ୍ଟିରୁ ହେଉଛି ସରକାର ଏପର୍ଯ୍ୟନ୍ତ ପାହାଡ଼ିଆ ସମୁଦାୟକୁ ଆଦିବାସୀଙ୍କୁ ଆଦିବାସୀ ମାନ୍ୟତା ମିଳିନାହିଁ। ଯଦି ଯେ ଓଡ଼ିଶା ସରକାର କେନ୍ଦ୍ରକୁ ଲେଖିଛନ୍ତି, କେନ୍ଦ୍ର ସରକାର ଏଭଳି ଓଡ଼ିଶାର ପହରିଆଙ୍କ ସମେତ କେନ୍ଦ୍ରର ଟ୍ରାଇବାଲ କାଉନସିଲ ଦ୍ୱାରା ଆପ୍ରୁଭ୍ ହୋଇକି ପଡ଼ିଥିବା ସତ୍ତ୍ୱେ ପ୍ରାୟ 11ଟି ସମ୍ପ୍ରଦାୟକୁ ଏପର୍ଯ୍ୟନ୍ତ କ୍ୟାବିନେଟ୍ ଡିସିସନ୍ ନିଆଯାଇନି, ସେମାନଙ୍କୁ ବଞ୍ଚିତ ରଖାଯାଇଛି। ଓଡ଼ିଶା ସରକାର ମଧ୍ୟ, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କାହିଁକି କେନ୍ଦ୍ର ପାଖରେ ଚାପ ଦେଉନାହାନ୍ତି? କେନ୍ଦ୍ରର ମନ୍ତ୍ରୀମାନେ, ମୁଁ ନିଜେ ବି ଚିଠି ଲେଖିଛି, ଗଭର୍ଣ୍ଣରକୁ ଆମେ ଭେଟିଛୁ ବାରମ୍ବାର ଆଦିବାସୀ ନେତାମାନଙ୍କ ସହିତ, କାହିଁକି ଏପର୍ଯ୍ୟନ୍ତ ଓଡ଼ିଶା ପ୍ରତି ଅବହେଳା କରାଯାଇଛି ବା ଓଡ଼ିଶାର ଏହି ଆଦିବାସୀମାନଙ୍କୁ ମାନ୍ୟତା ଦିଆଯାଇନି? ସେଇ କଥା ପାଇଁ ମୁଁ ଏବେ ବି ଗୋଟେ ନିବେଦନ କରୁଛି ଯେ କେନ୍ଦ୍ରର ମନ୍ତ୍ରୀମାନେ ଆମ ଓଡ଼ିଶାର ଏବଂ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ତାଙ୍କୁ ମାନ୍ୟ ଦେବା ପାଇଁ। କିନ୍ତୁ ଆଦିବାସୀ ମାନ୍ୟତା ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା ବେଳେ ପହରିଆ ସମ୍ପ୍ରଦାୟ ହେଉଛନ୍ତି ମୂଳବାସୀ, ଯଦି ଯେ ତାଙ୍କର ଓବିସି ଲିଷ୍ଟ ଅଛି, କିନ୍ତୁ 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ ସେମାନେ ପାରମ୍ପରିକ ଜଙ୍ଗଲବାସୀ, ଟ୍ରେଡିସନାଲ ଫରେଷ୍ଟ ଡ୍ୱେଲର, ସେମାନଙ୍କୁ ଫରେଷ୍ଟ ଡ୍ୱେଲର ହିସାବରେ ପ୍ରଶାସନ ତୁରନ୍ତ ମାନ୍ୟତା ଦେଉ। ଯେଉଁ କଥା 4 ଦିନ ତଳେ ଗତ 24 ତାରିଖ ଦିନ ହାଇକୋର୍ଟ ଢେଙ୍କିଆର ଜଗତସିଂହପୁରର ଯେଉଁମାନେ ଟ୍ରାଇବାଲ ନୁହନ୍ତି, ଆମେ ଯେଉଁଠି ଲଢ଼େଇ କରୁଥିଲୁ, ସେମାନେ ଫରେଷ୍ଟ ଡ୍ୱେଲର ହିସାବରେ ଜଜମେଣ୍ଟ ଦେଇଛନ୍ତି, ଯେଉଁ ଜମି ଜଙ୍ଗଲ ଜମି ହସ୍ତାନ୍ତର ହୋଇପାରିବ ନାହିଁ ବୋଲି ଗୋଟେ କେସ୍ରେ। ଇଏ ହେଉଛି, ଆମେ ଆଜି ଓଡ଼ିଶା ସରକାରଙ୍କୁ ବିଶେଷ କରି ଜିଲ୍ଲା ପ୍ରଶାସନକୁ, ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଆମର ନିବେଦନ, ମୋ ନିବେଦନ, ତୁରନ୍ତ ସେମାନଙ୍କୁ ଫରେଷ୍ଟ ଡ୍ୱେଲର ହିସାବରେ ଗ୍ରହଣ କରିକିରି ସେମାନେ କରିଥିବା ଯେଉଁ କ୍ଲେମ୍ ଫାଇଲ୍ ପଟା ପାଇଁ ଯେଉଁମାନେ ବି କରିନାହାନ୍ତି ସେମାନଙ୍କଠୁ ଆଣିକରି ତୁରନ୍ତ ତାଙ୍କୁ ଜମି ପଟା ଦିଆଯାଉ, ଏବଂ ଯେଉଁ ସୁବିଧା ବେନିଫିସିଆରୀ ଭାବରେ ଫରେଷ୍ଟ ଡ୍ୱେଲର ଭାବରେ ତାଙ୍କୁ ସମସ୍ତ ସୁବିଧା ଦିଆଯାଉ। ଦ୍ୱିତୀୟ କଥା, ସମସ୍ତ ଗରିବ ଲୋକ। ତୃତୀୟ କଥା ହେଉଛି ଯେ ଭୁଞ୍ଜିଆ ଆଦିବାସୀମାନେ ନିଜର ବୋଲି ମାମୁଛନ୍ତି, ନିଜର କମ୍ୟୁନିଟି ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ବି ଆଦିବାସୀ, ତେଣୁ ଛତିଶଗଡ଼ରେ ସେମାନେ ପ୍ରିମିଟିଭ୍ ଟ୍ରାଇବାଲ ଆଦିମ ଆଦିବାସୀ, ଏଠି ନହେବା ଦୁଃଖଦାୟକ। ତୃତୀୟ କଥା ହେଉଛି, ନିଜେ ମୁଁ ଗୋଟେ PIL ପିଟିସନର, ଜନସ୍ୱାର୍ଥ ମାମଲାର ପିଟିସନର ଭାବରେ ଓଡ଼ିଶା ହାଇକୋର୍ଟରେ ଫୁଡ଼ ସେକ୍ୟୁରିଟି ଉପରେ ସମସ୍ତଙ୍କୁ ରେସନ ଦିଆଯାଉ, କାହାକୁ ବଞ୍ଚିତ କର ନଯାଉ, ଇଏ ଶୁଣାଣି ଗତ 2 ବର୍ଷର ଚାଲିଛି, ଏବେ ବି ଚାଲିଛି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ। ସେଠି ଗତ ମଧ୍ୟାନ୍ତର ଆଦେଶରେ କୁହାଯାଇଛି ସରକାରଙ୍କୁ ଯେ କୌଣସି ରେସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବ ନାହିଁ, ଆଧାର କାର୍ଡ଼କୁ ଆଧାର କରିକିରି ବା ତାକୁ କେନ୍ଦ୍ର କରିକିରି କୌଣସି ଚାଉଳ ବା ଯୋଗ ଯାହା ଦେବା କଥା ବ୍ୟବସ୍ଥା ତୁମେ ବନ୍ଦ କରିପାରିବ ନାହିଁ। ସରକାର ମଧ୍ୟ ମାନିଛନ୍ତି ଯେ ଆମେ ସରକାର କହିଲେ ଆମେ ଡାଇରେକ୍ଟ ଦେଇଛୁ, କିନ୍ତୁ ଆଜି ମୁଁ ଦେଖିଲି ସୁନାବେଡ଼ା ଅଞ୍ଚଳରେ ଏବଂ ସୁନାବେଡ଼ା ଅଞ୍ଚଳ ବାହାରେ ମଧ୍ୟ, ଯେଉଁଟା ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ମୋ ପାଖରେ ଅଛି ବି ଏବେ ଗୋଟେ କାର୍ଡ଼ରେ, ଯେ ଅନେକ ଯେଉଁମାନେ ନୂଆକିରି ପିଲାମାନେ ଜନ୍ମ ହେଉଛନ୍ତି, ତାଙ୍କ 4-5 ବର୍ଷ 10 ବର୍ଷ ହୋଇଗଲାଣି, ତାର ଆଧାର କାର୍ଡ଼ ହେଇନି,
ତାଙ୍କ ଲିଷ୍ଟରେ ଥିଲେ ମଧ୍ୟ ଚାଉଳ ମିଳୁନି, ତା ତ ରେସନ୍ ମିଳୁନି। ଏବଂ ଅନେକ ଗାଁ ଅଛି ବି ଇଣ୍ଟରନେଟ୍ ଗାଁ, ଆଧାର କାର୍ଡ଼ ତିଆରି କରିନି, ଏଇଟା ସରକାରର କାମ ଆଧାର କାର୍ଡ଼ କରିବା। ଯଦି ଆଧାର କାର୍ଡ଼ ତିଆରି ହେଇନି ବି ସରକାର ନିର୍ଦ୍ଦେଶ ଅଛି କୋର୍ଟର, ହାଇକୋର୍ଟଙ୍କର, ଯେ ତୁମେ ବନ୍ଦ କରିପାରିବ ନାହିଁ, ତାଙ୍କୁ ଚାଉଳ ଦେବ ବାଧ୍ୟ। ତେଣୁ ଆ ବିଷୟରେ ସଙ୍ଗେ ସଙ୍ଗେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ, ଯେ ସବୁ ଚାଉଳ ଦେବା ବ୍ୟବସ୍ଥା କରନ୍ତୁ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ ତୁମେ କରନ୍ତୁ, କିନ୍ତୁ ଆଧାର କାର୍ଡ଼ କେନ୍ଦ୍ର କରି ତ ହେଇପାରିବ ନାହିଁ। ଏକଥା ଯଦି ନ କରନ୍ତି, ଆମେ ଆସନ୍ତା ଶୁଣାଣି ବେଳେ ଆମେ କୋର୍ଟରେ ଏକଥା କହିବାକୁ ବାଧ୍ୟ। ନୂଆପଡ଼ାରୁ ଶାମ୍ବକୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।